ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସିଦ୍ଧ ବଳଦେବ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ଚନ୍ଦ୍ର ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ କେନ୍ଦ୍ରାପଡ଼ା ମାଟିରୁ ତୁଳସୀ କ୍ଷେତ୍ର। ଆଉ ସ୍ୱାଗତ ମଧ୍ୟ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହା ନୁହନ୍ତି ବୃକ୍ଷବନ୍ଧୁ। ଆଜି ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଏମିତି ଏକ ବୃକ୍ଷ ସମ୍ପର୍କରେ କହିବି ଯାହାର ଜନ୍ମ ହେଉଛି କୁତ୍ସିତ ପ୍ରକାରର। ଦେଖନ୍ତୁ এই ବୃକ୍ଷଟି ଯାହାର ନାଁ ହେଉଛି ପୁସ୍ତ ଗଛ, ଆମେ ତାକୁ ସାଧାରଣ ଭାବରେ କହୁ। ସାଧୁ ଭାଷାରେ ତାକୁ କୁହାଯାଏ ସାହିତ୍ୟ ଭାଷାରେ ଯେ ଅଶ୍ୱତ୍ଥ ବୃକ୍ଷ। ଏଇ ଯୋଉ ଗଛ, ଏ ଗଛ ଆପଣ ମାନଙ୍କର ପକ୍ଷୀର ମଳ କାକ ବିସ୍ତାରୁ ଏହାର ଉତ୍ପତ୍ତି ବା ଉଦ୍ଭବ ହୁଏ, ବା ପକ୍ଷୀ ମାନଙ୍କର ଯୋଉ ପକ୍ଷୀ ମାନେ ବରଫଳ, ଓସ୍ତ ଫଳ ଇତ୍ୟାଦି ଫଳ ଖାଆନ୍ତି, କଦମ ଫଳ ଖାଆନ୍ତି, ତାଙ୍କ ବିସ୍ତାରୁ ଏ ଗଛ ତିଆରି ହୁଏ, ଉଦ୍ଭବ ହୁଏ, ଜନ୍ମ ନିଏ। କିଛି ଗୋଖାଦ୍ୟ ଆମର ବଳି ପଡିଥିଲା ଏଇ ଛଣ, ଭାଡିରେ ଜାଗା ହେଲାନି, ମୁଁ ତାକୁ ଆମର ଏ ପିଣ୍ଡାରେ ରଖିଦେଇଥିଲି। ତେଣୁ କୌଣସି ଆପଣଙ୍କର କାକ ବା କୌଣସି ପକ୍ଷୀ ଏଇ ଜାଗାରେ ବସିକି ମଳତ୍ୟାଗ କରିଛନ୍ତି, କିଛି ଆହାର ଖାଇଛନ୍ତି, ମଳତ୍ୟାଗ କରିଛନ୍ତି, ତାପରେ ଗଛଟି ଜନ୍ମ ନେଇଛି। ଦେଖନ୍ତୁ ଗୋଟେ କୁତ୍ସିତ ଭାବରେ ଜନ୍ମ ଗ୍ରହଣ କରିଥିବା ଗଛ ସେ ବିଷ୍ଣୁ ବୃକ୍ଷ ଭାବରେ ପୂଜା ପାଉଛି। ଆପଣଙ୍କର ଓସ୍ତ ଗଛ ବିଷ୍ଣୁ ବୃକ୍ଷ ଭାବରେ, ଆପଣଙ୍କର ବରଗଛ ମା ଲକ୍ଷ୍ମୀଙ୍କ ଭାବରେ ପୂଜା ପାଆନ୍ତି। ଆମେ ତାଙ୍କୁ ପୂଜା କରୁ, ଆରାଧନା କରୁ। ଓସ୍ତ ଗଛର ମହିମା ମଧ୍ୟ ଅବର୍ଣ୍ଣନୀୟ, ଅକଳ୍ପନୀୟ। ଆପଣ ମାନେ ଦେଖନ୍ତୁ ଏଇ ଯୋଉ ଓସ୍ତ ଗଛ ଯେତେବେଳେ ଆପଣଙ୍କର ଶନି ମହାଦଶା ପଡେ ବା ଶନି ସପ୍ତାହ ପଡେ, ଆମେ ଅଶ୍ୱତ୍ଥ ଗଛ ମୂଳରେ ପାଣି ଦଉ, ଅଶ୍ୱତ୍ଥ ବୃକ୍ଷକୁ ନମସ୍କାର କରୁ, ଅଶ୍ୱତ୍ଥ ମୂଳରେ ଦୀପ ଜାଳୁ। ଅଲଗା ପ୍ରକାର ପୂଜା ପାଠ ମଧ୍ୟ ଅଛି, ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ କରାଯାଏ। ଆପଣ ମାନଙ୍କର ଯୋଉ ପ୍ରେତ କର୍ମ ହୁଏ, 11 ଦିନ ପର୍ଯ୍ୟନ୍ତ ପ୍ରେତ ଆପଣଙ୍କ କାନ୍ଧରେ ଥାଏ, ଯିଏ କ୍ରିୟା କରିଥାନ୍ତି। ଏକାଦଶ ଦିନ ବା 11 ଦିନ ସେ ଗଛକୁ ପ୍ରଣାମ କରନ୍ତି, କୁହନ୍ତି ହେ ପ୍ରେତାତ୍ମା, ହେ ପ୍ରେତ ପୁରୁଷ, ଆଜି ପର୍ଯ୍ୟନ୍ତ ମୋ କାନ୍ଧରେ ଥିଲ, ଆଜି ମୋ କାନ୍ଧରୁ ଯାଇ ଏଇ ବିଷ୍ଣୁ ବୃକ୍ଷରେ ବାସ କର। ଏଇ କଥା ମଧ୍ୟ ଆମର ରହିଛି ଶାସ୍ତ୍ରୀୟ ପ୍ରମାଣ। ତେଣୁ ଏତେ ମହାନ, ଅବର୍ଣ୍ଣନୀୟ, ଅକଳ୍ପନୀୟ ଯୋଉ ଗଛର କାହାଣୀ, ଯୋଉ ଗଛର ମାନେ ପୂର୍ବ ବୃତ୍ତାନ୍ତ, ତାହା କାକ ବିସ୍ତାରୁ ଜନ୍ମ ନିଏ। ଯାହା ହଉ, ଆପଣ ମାନଙ୍କୁ କହିବାର କାରଣ ଯେ ଯିଏ ଯେତେ ଛୋଟରୁ ଜନ୍ମ ନେଇଛି, ଯେତେ କୁତ୍ସିତ ଭାବରେ ଜନ୍ମ ନେଇଛି, ଆପଣ ମାନେ ଦେଖନ୍ତୁ ଦୁବ ଘାସଟିଏ ତାକୁ ଦରକାର ପଡ଼ିଲେ କୁକୁର ତାପରେ ଚାଲୁଛି, ମଳମୂତ୍ର ତ୍ୟାଗ କରୁଛି, ଆପଣ ମାନେ ଚାଲୁଛନ୍ତି, କିନ୍ତୁ ପୂଜା ପାଠରେ ଦୁବ ଘାସ ଭଗବାନଙ୍କ ଶିରରେ ଦିଆଯାଉଛି। ସେମିତି ଯାହାର ଜନ୍ମ ଯେତେ କୁତ୍ସିତ, ସେ ସେତେ ମହାନ। ଯାହା ହଉ, ଓସ୍ତ ଗଛ ଆମେ ବୃକ୍ଷ ତ ଆମର ବନ୍ଧୁ, ବୃକ୍ଷ ତ ଆମର ଜୀବନ, ଗଛ ତ ଆମର ମା ପରି। ତେଣୁ ଯଦି ଏମିତି ଆପଣଙ୍କ ନଜରରେ କୋଉଠି ଗଛ ପଡୁଛି, ଓସ୍ତ ଗଛ ବା ବର ଗଛ, ଆପଣ ତାକୁ ନେଇ ଭଲ ପଡିଆ ଜାଗାରେ, ଖୋଲା ପଡିଆରେ ଲଗାନ୍ତୁ, ରାସ୍ତା କଡରେ ଲଗାନ୍ତୁ। ଗଛ ତ ଆମକୁ ଛାଇ ଦବ, ଅମ୍ଳଜାନ ଦବ, ଆଉ କିଛି ଗଛ ଅଛନ୍ତି ଆମକୁ ଫଳ ଦେବେ, ଜାଳ ଦେବେ। ତେଣୁ ଗଛର ଋଣ ଆମେ କେବେ ସୁଝି ପାରିବା ନାହିଁ। ଆପଣ ମାନଙ୍କୁ ଅନୁରୋଧ, ଆପଣ ମାନେ ଗଛଟିଏ ଲଗାନ୍ତୁ। ବର୍ଷା ଆସିଗଲାଣି, ଆମେ ମଧ୍ୟ ଏ ଗଛକୁ ନେଇ ଭଲ ଜାଗାରେ ଲଗେଇବୁ, ଆପଣଙ୍କୁ ଦେଖେଇବି। ତେଣୁ ଆପଣ ମାନଙ୍କୁ ଅନୁରୋଧ, ଆପଣ ମାନେ ଭଲ ଜାଗାରେ ଗଛଟିକୁ ଲଗାନ୍ତୁ, ଗଛକୁ ଭଲ ପାଆନ୍ତୁ, ଗଛକୁ ପୂଜା କରନ୍ତୁ, ଗଛକୁ ବନ୍ଧୁ ଭାବନ୍ତୁ, ଗଛକୁ ମା ଭାବରେ ପୂଜା କରନ୍ତୁ। ରହିଲା ଆଜ୍ଞା, ନମସ୍କାର। ଆପଣ ମାନଙ୍କର ପ୍ରିୟ ସୁଭାଷ।